ଦୋସ୍ତ, ନମସ୍କାର। ମୁଁ ଆପଣମାନଙ୍କର ସୁନୀଲ, ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଜେ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲରେ। ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଭ୍ ଷ୍ଟୋରି ନେଇକି ଆସିଛି। ଷ୍ଟୋରିଟିର ନାଁ ହେଉଛି କାହାଣୀ ଜନ୍ମ ଜନ୍ମର। ଆସନ୍ତୁ ଷ୍ଟାର୍ଟ କରିବା ଏହି ଷ୍ଟୋରିଟିକୁ। ଏ ଦୁନିଆରେ ସମସ୍ତେ ଭଲ ପାଉଛନ୍ତି ଆଉ ବହୁତ ଲୋକ ଧୋକା ବି ପାଉଛନ୍ତି। ଭଲ ପାଇବାରେ ହସ, ଲୁହ, ଅଭିମାନ ସବୁକିଛି ଅଛି। ଏ କାହାଣୀ ଦୁଇ ହୃଦୟର। ପୁଅଟିର ନାମ ଆଦିତ୍ୟ ଆଉ ଝିଅଟିର ନାମ ଶିବାନୀ। ଜଣେ ଆଉ ଜଣକୁ ଜାଣିନଥିଲେ କି ଦେଖିନଥିଲେ। ଆଦିତ୍ୟର ଘର କଟକ। ସିଏ +2ରେ ପଢ଼ୁଥିଲା। ତାର କେହି ନଥିଲେ, ସିଏ ପୁରା ଏକା। ଶିବାନୀର ଘର ଜଳେଶ୍ୱର। ସିଏ ଦଶମରେ ପଢ଼ୁଥିଲା। ହଠାତ୍ ଗୋଟେ ଦିନ ଶିବାନୀ ଆଉ ତାର ସାଥୀମାନେ କଟକ ଗଲେ ବୁଲିବା ପାଇଁ। ଶିବାନୀ ଆଉ ତାର ସାଙ୍ଗମାନେ ଆଦିତ୍ୟର କଲେଜକୁ ଯାଇଥାନ୍ତି ବୁଲିବା ପାଇଁ। ଠିକ୍ ସେଇ ସମୟରେ ଶିବାନୀର ଆଖି ଆଦିତ୍ୟ ଉପରେ ପଡ଼ିଗଲା ଆଉ ଆଦିତ୍ୟ ଶିବାନୀକୁ ଦେଖି ମୁରୁକି ହସିଦିଏ। ତାପରେ ଶିବାନୀ ତା ସାଥୀମାନଙ୍କ ସହ ଘରକୁ ଚାଲିଆସିଲା। ଶିବାନୀ ଘରକୁ ଆସିବା ପରଠାରୁ ସଦାବେଳେ ଆଦିତ୍ୟର କଥା ଭାବୁଥାଏ। ଶିବାନୀ ଦେଖିବାକୁ ଯେମିତି, ଗୁଣରେ ବି ସେମିତି। ସିଏ ବହୁତ ଭଲ ପାଠ ପଢ଼େ। କିଛି ଦିନ ପରେ ଶିବାନୀ ଆଦିତ୍ୟ କଥା ପୁରା ଭୁଲିଗଲା ଆଉ ତାର ପାଠ ପଢ଼ାରେ ମନ ଦେଲା। ଶିବାନୀ ଦଶମ ଶ୍ରେଣୀରେ ବହୁତ ଭଲ ନମ୍ବର ରଖିଲା। ତାପରେ ସିଏ କଟକ ଗଲା ଆଦିତ୍ୟ ସହ ଦେଖା କରିବା ପାଇଁ। କିନ୍ତୁ ତାର ଭାଗ୍ୟ ଖରାପ, ତାର ଆଦିତ୍ୟ ସହ ଦେଖା ହେଇପାରିଲା ନାହିଁ। ସିଏ ମନ ଦୁଃଖରେ ଘରକୁ ଫେରିଆସିଲା। ତାପରେ ଶିବାନୀର ଗୋଟେ ନ୍ୟୁ ଫୋନ୍ ଆସିଲା ଆଉ ଗୋଟେ ଦିନ ଶିବାନୀ ତା ଫୋନ୍ ଦେଖୁ ଦେଖୁ ତାର ନଜର ଗୋଟେ ଫଟୋ ଉପରେ ପଡ଼ିଲା। ଆଉ ସେ ଫଟୋ କାହାର ନୁହେଁ, ଆମରି କାହାଣୀର ହିରୋର ଫଟୋ। ଶିବାନୀ ଟିକେ ରହିଗଲା ଆଉ ସିଏ ଆଦିତ୍ୟକୁ ଜାଣିପାରିଲା ନାହିଁ। ତାପରେ ଶିବାନୀ ମୁହଁ ଧୋଇ ଆସିଲା ଆଉ ସେ ଫଟୋଟିକୁ ଭଲରେ ଦେଖିଲା। ଫଟୋଟିକୁ ଭଲରେ ଦେଖିବା ପରେ ଶିବାନୀ ଜାଣିପାରିଲେ କି ସିଏ ଆଦିତ୍ୟ ବୋଲି। ତାପରେ ଶିବାନୀ ତାର ଫଟୋକୁ ଦିନ ରାତି ଦେଖୁଥାଏ। ଦିନେ ଶିବାନୀ ଆଦିତ୍ୟକୁ ଫେସବୁକରେ ସାଥୀ ଅନୁରୋଧ ପଠେଇଲା। ଗୋଟେ ସେକେଣ୍ଡ ଯାଇଛି କି ନାହିଁ, ଆଦିତ୍ୟର ଫଟୋ ପାଖରେ ସବୁଜ ରଙ୍ଗ ଆସିଗଲା ଆଉ ଆଦିତ୍ୟ ଶିବାନୀକୁ ଜାଣିପାରିଲା। ତାପରେ ଆଦିତ୍ୟ ଶିବାନୀକୁ ମେସେଜ କଲା କି, ତୁମେ ମୋତେ ଜାଣିଛ କି? କିଛି ସମୟ ପାଇଁ ଶିବାନୀ ଚୁପ୍ ରହିଗଲା ଆଉ କହିଲା, ତୁମେ ଯାହାକୁ ଜାଣିଛ ତାକୁ ଖାଲି ମେସେଜ କରୁଛ ତ? ତାପରେ ଆଦିତ୍ୟ କୁହେ, ସେମିତି କିଛି କଥା ନୁହେଁ, କିନ୍ତୁ। ଶିବାନୀ କୁହେ କି, କିନ୍ତୁ ପୁଣି କ'ଣ? ତାପରେ ଆଦିତ୍ୟ କହିଲା, ସିଏ କିଛି ନୁହେଁ। ଶିବାନୀ କହିଲା କି, ତୁମେ କ'ଣ କର? ଆଦିତ୍ୟ କହିଲା, ମୋର ଏବେ +3। ତାପରେ ଆଦିତ୍ୟ ପଚାରେ କି, ତୁମେ କ'ଣ କର? ଶିବାନୀ କହିଲା, ମୋର +2। ଏମିତିଆ ସବୁଦିନ ସେମାନେ କଥା ହେଉଥିଲେ। ଏମିତି ବହୁତ ଦିନ ଗଲା ପରେ ଶିବାନୀ ଆଦିତ୍ୟକୁ ତାର କିଛି ଫଟୋ ମାଗିଲା। ଆଦିତ୍ୟ ତାର କିଛି ଫଟୋ ଦେଲା। ଆଦିତ୍ୟର ଫଟୋ ଦେଖି ଶିବାନୀର ଗୋଡ଼ ତଳେ ଲାଗିଲାନି। ସେମିତି ଟିକେ ସାହସ କରି ଆଦିତ୍ୟ ଶିବାନୀକୁ କହିଲା କି, ଆପଣଙ୍କର କିଛି ଫଟୋ ମୋତେ ଦେଇପାରିବେ?